ରାବଣ ପ୍ରଭୁ ଶ୍ରୀରାମଙ୍କୁ ପଚାରୁଛି, ମୁଁ ହାରିଲି କ'ଣ ପାଇଁ? ମୁଁ ଧର୍ମରେ ତମଠୁ ବଡ଼। ତମେ କ୍ଷତ୍ରିୟ, ମୁଁ ବ୍ରାହ୍ମଣ। ଚାରି ବେଦର ଜ୍ଞାନ ମୋ ଭିତରେ ରହିଛି। କେଡ଼େ କେଡ଼େ ଯୋଦ୍ଧାଙ୍କୁ ମୁଁ ପରାସ୍ତ କରିଛି। ମୋ ପାଖରେ ଅଜର ଅମର ସୈନ୍ୟମାନେ ଅଛନ୍ତି, କିନ୍ତୁ ମୁଁ ହାରିଲି କ'ଣ ପାଇଁ? ଆଉ ଆର ଉତ୍ତର ମଧ୍ୟ ସେ ନିଜେ ହିଁ ଦେଉଛି ଆଉ କହୁଛି, ମୁଁ ହେଉଛି ଚରିତ୍ରହୀନ ଆଉ ତମେ ହେଉଛ ଚରିତ୍ରବାନ, ସେଥିପାଇଁ ତମେ ଜିତିଲ। ମୁଁ ତମ ସ୍ତ୍ରୀଙ୍କୁ ଅପହରଣ କରିଛି ଆଉ ତମେ ମୋ ସ୍ତ୍ରୀଙ୍କୁ ମାତା କହିକି ଡାକିଛ, ସେଥିପାଇଁ ତମେ ଜିତିଲ ଆଉ ମୁଁ ହାରିଲି। ପଦବୀର ମର୍ଯ୍ୟାଦା ନଥାଏ, ଗୁଣର ମର୍ଯ୍ୟାଦା ଥାଏ। ଐରାବତ ହାତୀ ଉପରେ ବସିଥିବା ଇନ୍ଦ୍ର ବୃଷଭ ଉପରେ ବସିଥିବା ମହାଦେବଙ୍କୁ ନତମସ୍ତକ କରନ୍ତି, ପ୍ରଣାମ କରନ୍ତି। ସେଥିପାଇଁ ଗୁଣର ମର୍ଯ୍ୟାଦା ଅଛି, ପଦବୀର ମର୍ଯ୍ୟାଦା ନାହିଁ। ସେଥିପାଇଁ ନିଜର ଗୁଣକୁ ବଞ୍ଚେଇବା ଶିଖନ୍ତୁ, ଚରିତ୍ରକୁ ବିଲ୍ଡ କରିବା ଶିଖନ୍ତୁ। ହାପି ରାମନବମୀ। ମିଶୁଛି ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।